ସବୁଦିନ ପରି ସବୁଥର ପରି ଆଜି ବି ପୁରୀ ଓକା ଅଛି ଡବା ଭର୍ତ୍ତି କରି ନେଇ ଆସିବ ଗଞ୍ଜାମକୁ ପୁଣି ଥୋଡ଼ାଏ ଖଟି ଘିଆ ବୁଲିଆ ଭିଟାମାଟି ଛାଡ଼ି ସେଥିର ସୁରତ ସହର ୱେବ୍ ସିରିଜ୍ ଓଖା ଏକ୍ସପ୍ରେସ୍ର ଲଞ୍ଚିଂ ଆଜିଠୁ ଓଖା ଏକ୍ସପ୍ରେସ୍ କଞ୍ଚାଲଙ୍କାରେ ଷ୍ଟ୍ରିମିଂ ହେବାକୁ ଯାଉଛି ଓଖା ଏକ୍ସପ୍ରେସ୍ ଏଗେନ୍ ବହୁତ ତା'ର କନେକ୍ସନ୍ ଅଛି ଗଞ୍ଜାମ ଓଡ଼ିଶା ଉପରେ ଓଡ଼ିଶାର ବହୁତ ଲୋକ ମାଇଗ୍ରେଟ୍ କରନ୍ତି ୱିଥ୍ ଡ୍ରିମ୍ସ ଯେ ଯାଇକରି ଗୋଟେ ନୂଆ ଲାଇଫ୍ ଆରମ୍ଭ କରିବା ପାଇଁ ସୁରଟରେ କଞ୍ଚାଲଙ୍କା ଏଇ ସିରିଜ୍ ମାଧ୍ୟମରେ ଦେଖାଉଛି ଯେଉଁ ଲୋକ ଡ୍ରିମ୍ ନେଇକରି ଯାଆନ୍ତି ଫାଇନାଲି କ'ଣ ହୁଏ ମୋତେ ଖୁସି ଲାଗେ ସୁରଟରେ ଦେଖିବାକୁ ଯେ ସୁରଟର ଡେଭଲପମେଣ୍ଟରେ ଓଡ଼ିଶାର ଲୋକମାନଙ୍କର କେତେ କଣ୍ଟ୍ରିବ୍ୟୁସନ୍ ସୁରଟର ସମସ୍ତ ଡେଭଲପମେଣ୍ଟରେ ବହୁତ ହାତ ଅଛି ଓଡ଼ିଶାର ଲୋକମାନଙ୍କ ପାଇଁ କିନ୍ତୁ ଯେତିକି ସେମାନେ ପରିଶ୍ରମ କରିକିରି ସୁରଟକୁ ଏତେ ଡେଭଲପମେଣ୍ଟ କରାଇଛନ୍ତି ସୁରଟର ଡାଇମଣ୍ଡ ଇଣ୍ଡଷ୍ଟ୍ରି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ କରାଇଛନ୍ତି ସେମାନେ ଇନ୍ ରିଟର୍ନ ସେତିକି କିଛି ପାଇଛନ୍ତି ତେଣୁ କଞ୍ଚାଲଙ୍କାର ଓଖା ଏକ୍ସପ୍ରେସ୍ ଯାହାର ସିମ୍ବଲିକ୍ ହେଉଛି ବିକଜ୍ ସେଇ ଟ୍ରେନ୍ଟା ପ୍ରାୟ ସମସ୍ତେ ଏଇଠୁ ଯାଆନ୍ତି ଏବଂ ସୁରଟରେ ଓହ୍ଲେଇଥାନ୍ତି ଗଞ୍ଜାମରୁ ସୁରଟ ସେମାନଙ୍କର ଲାଇଫଷ୍ଟାଇଲ୍ଟା କ'ଣ କ'ଣ ଡ୍ରିମ୍ ନେଇ ଯାଇଥାନ୍ତି ଏବଂ ଅଲ୍ଟିମେଟଲି କ'ଣ ହୁଏ ତାରି ଉପରେ କଞ୍ଚାଲଙ୍କା ଆଧାରିତ କଞ୍ଚାଲଙ୍କା ପ୍ଲାଟଫର୍ମ ପ୍ରାୟ ରିଅଲିଷ୍ଟିକ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେମିତି ପୁରୀର ଛାପା ରହି ପୁରୀର ଯାହା ନର୍ମାଲ ହାପନିଙ୍ଗସ୍ ହେଉଥିଲା ଓଖା ଏକ୍ସପ୍ରେସ୍ ଏକ୍ଜାକ୍ଟଲି ସେଇ ଲାଇନ୍ରେ ଯାଉଛି ନିୟମ ନିୟମ ନିୟମକୁ ମୁଁ ଭାଙ୍ଗିପାରିବିନି ତ ଯେତେବେଳେ ନିୟମଟା ଓଖା ଏକ୍ସପ୍ରେସ୍ ହେଉଛି ଗୋଟେ OTT ପ୍ଲାଟଫର୍ମର ଗୋଟେ ୱେବ୍ ସିରିଜ୍ ଯେଉଁ ୱେବ୍ ସିରିଜ୍ର ସ୍ଟୋରି ସ୍କ୍ରିନ୍ପ୍ଲେ ଡାଇରେକ୍ସନ୍ସ ପ୍ରଡ଼କ୍ସନ୍ସ ମୋର ଏବଂ ସୁରତରେ ମୋର ନିଜର ଆଖି ଦେଖା ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭୂତି ଥିବା ଏବଂ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଥିବା କିଛି ଘଟଣା କିଛି ପରିବେଶ କିଛି ଚରିତ୍ରମାନଙ୍କୁ ମୁଁ ମୋ ଗପରେ ତାଙ୍କୁ ସବୁ ରଖି ଗୋଟେ ତାଙ୍କୁ ବ୍ୟବହାର କରିଛି ଏବଂ ମୂଳ କଥା ହେଲା ଓଖା ଏକ୍ସପ୍ରେସ୍ ହେଉଛି ସମସ୍ତେ ଜାଣନ୍ତି ଗଞ୍ଜାମରୁ ସୁରତ ଆମର ଯେଉଁମାନେ ପ୍ରାୟତଃ ଯେଉଁମାନେ ବଞ୍ଚିତ ଭାବରେ କାମ ଗାଁ ଗହଳିରେ ଯେଉଁମାନେ କାମ ସେମାନେ ହୁଏତ ବଞ୍ଚିତ ତାଙ୍କୁ ସର୍ବନିମ୍ନ ତାଙ୍କର ପେଟ ପୋଷିବା ପାଇଁ ଯେତେବେଳେ ତାଙ୍କୁ ଚାକିରି ବି କାମ ନଥାଏ ସେମାନେ ଗାଁ ଛାଡ଼ିକି ମାଟି ଛାଡ଼ିକି ସହରକୁ ଯାଆନ୍ତି ବିଦେଶକୁ ଯାଆନ୍ତି ଏବଂ ସେମାନେ ବିଦେଶରେ ହେଲା ମୋଷ୍ଟଲି ହେଉଛି ଗଞ୍ଜାମ ଲୋକମାନେ ସୁରତରେ ବହୁଳ ଭାବରେ ସେମାନେ ସେଠି ରହୁଛନ୍ତି ଏବଂ ସେମାନେ ଯେମିତି ଯାଆନ୍ତି ଆଉ ସେଠି ତାଙ୍କର ଜୀବନଶୈଳୀ ଭିତରେ ଶ୍ରମିକ ହୋଇ ଯାଆନ୍ତି ଏବଂ ଶ୍ରମିକ ଭାବରେ ସେମାନେ କେତେ ଯେ ପ୍ରକାର ନିର୍ଯାତନା ଆଉ କେତେ ଅନ୍ୟାୟର ସେମାନେ ଶିକାର ହୁଅନ୍ତି କିନ୍ତୁ ସେମାନେ ପ୍ରାୟତଃ ସେମାନେ ତାଙ୍କ ମୁହଁ ଖୋଲନ୍ତି ନାହିଁ ବେଳେବେଳେ ତା ଭିତରୁ ସେଇ ହଜାର ହଜାର ଲକ୍ଷ ଲକ୍ଷ ଶ୍ରମିକ ଭିତରୁ କେବେ କେବେ ବେଳେବେଳେ ଗୋଟେ ଗୋଟେ ଶ୍ରମିକ ଗୋଟେ ଯୁବକ ଯେତେବେଳେ ବିଦ୍ରୋହ କରେ ସେତେବେଳେ ସେ ଡନ୍ ହୁଏ ଆଉ ସେତେବେଳେ ସିଏ ତା ନିଜ ହାତ ମୁଠାକୁ ନେଇଯାଏ କ୍ଷମତା ଆଉ ଆଇନକୁ ତାପରେ କଥା ବଦଳିଯାଏ ସୁରତର ଓଡ଼ିଆ ଶ୍ରମିକ ଯେ ସୁରତରେ ଓଡ଼ିଆ ଡନ୍ ହେଇପାରେ ଏଇଟା ବହୁତ ଲୋକ ଜାଣିନଥିବ ତ ଇଏ ହେଉଛି ମୋ କାହାଣୀ ଏଇ ସୁରତ ଆମର